ପୂର୍ବରୁ ଶଙ୍ଖମହୁରୀ ଏବଂ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିବାହ ସମ୍ପନ୍ନ ହେଉଥିଲା, କିନ୍ତୁ ଏବେ ଡିଜେ ନ ବାଜିଲେ ବାହାଘର ହବନି। ପୂର୍ବରୁ କନ୍ୟା ବାହୁନି ବାହୁନି ବିବାହ ମଣ୍ଡପକୁ ଯାଉଥିଲା, କିନ୍ତୁ ଏବେ ହେଉଛି ବ୍ରାଇଡାଲ ଏଣ୍ଟ୍ରି। ଡିଜେ ଗୀତର ତାଳେ ତାଳେ କନ୍ୟା ଡ୍ୟାନ୍ସ କରି କରି ଏବେ ଯାଉଛି ବିବାହ ମଣ୍ଡପକୁ। ଗୋଟେ ବାହାଘରରେ କନ୍ୟାର ଫରମାଇଶ ଥିଲା ସଜନ ମୋରି ଏଇ ଗୀତଟି। ହେଲେ ଡିଜେ ବାଲା ଭୁଲବଶତଃ ଲଗେଇଦେଲା ଜନଗଣ ମନ। ଉପସ୍ଥିତ ସମସ୍ତେ ଷ୍ଟାଚ୍ୟୁ। ତାପରେ ଦେଖିବ କନ୍ୟାର କି ରାଗ। ସତେ ଯେମିତି ସଜନା ମୋରି ସେଇ ଗୀତଟି ନ ବାଜିଲେ କନ୍ୟାର ବାହାଘର ବନ୍ଦ। ଆଉ ମଣ୍ଡପକୁ ଯିବ କ'ଣ? ଘରକୁ ଯିବାକୁ ବାହାରିଲା। ବହୁତ ବୁଝାବୁଝି ପରେ ବାହାଘର ସମ୍ପନ୍ନ ହେଲା। ବାହୁନା ତ ଦୂରେ ଥାଉ, ଏବେକା ବାହାଘରରେ କନ୍ୟା ଆଖିରେ କ୍ୱଚିତ ଲୁହ ଗଡ଼ିବାର ଦେଖାଯାଉଛି। ସତେ ଯେମିତି ଶ୍ୱଶୁର ଘରକୁ ଯିବାକୁ ଗୋଡ଼ ଟେକିକି ବସିଛି। ଏକଥା ଆଈ ନହେଲେ ଜେଜେମା କହିବେ।